କୁମାରଙ୍କ ମୁଭି ରାମ ସେତୁ। ବକ୍ସ ଅଫିସରେ ପ୍ରଥମ ଦିନରେ 15 କୋଟି ଆୟ କରିଛି ଏହି ମୁଭି, ଯାହାକୁ ଦେଖିବାକୁ ହଲ୍ରେ ଦର୍ଶକମାନଙ୍କ ବେଶ ଭିଡ଼ ଜମିଛି। ଦୀପାବଳି ଛୁଟି ପୂର୍ବରୁ ହୋଇଥିବାରୁ ଏହା ଅକ୍ଷୟଙ୍କୁ ବେଶ ଫାଇଦା ମିଳିଛି, ଯେଉଁଥିରେ ଅକ୍ଷୟ କୁମାର ଜଣେ ପ୍ରତ୍ନତତ୍ତ୍ୱ ବିଶେଷଜ୍ଞ ଭୂମିକା ନିର୍ବାହ କରିଛନ୍ତି। ତାଙ୍କ ଲୁକ୍ ଓ ଅଭିନୟକୁ ଦର୍ଶକ ତାରିଫ କରିଛନ୍ତି। ଏହି ମୁଭିର କ୍ଲାଇମାକ୍ସ ସିନ୍ ସବୁକୁ ଦର୍ଶକ ବେଶ ପସନ୍ଦ କରିଛନ୍ତି। ଏହା ପୂର୍ବରୁ ଅକ୍ଷୟଙ୍କ 3ଟି ଫିଲ୍ମ ବକ୍ସ ଅଫିସରେ ଏତେଟା ଆୟ କରିପାରିନଥିଲା। ସମ୍ରାଟ ପୃଥ୍ୱୀରାଜ, ବଚନ ପାଣ୍ଡେ, ରକ୍ଷାବନ୍ଧନ ବକ୍ସ ଅଫିସରେ ଫ୍ଲପ୍ ହୋଇଥିଲା। ଏହାପରେ ରାମସେତୁକୁ ନେଇ ଆଶା ବାନ୍ଧିଥିଲେ ଅକ୍ଷୟ କୁମାର, ଯାହା ପ୍ରଥମ ଦିନରେ ବେଶ ଭଲ ଆୟ କରିପାରିଛି। ଏହି ଫିଲ୍ମଟି 25 ଅକ୍ଟୋବରରେ ରିଲିଜ ହୋଇଥିଲା। ଏହି ସମୟରେ ଅଜୟ ଦେବଗନଙ୍କ ଥ୍ୟାଙ୍ଗଡ଼ ମଧ୍ୟ ମୁକ୍ତିଲାଭ କରିଛି। ହେଲେ ପ୍ରଥମ ଦିନରେ କଲେକ୍ସନ ମାମଲାରେ ରାମ ସେତୁ ଅଜୟ ଦେବଗନଙ୍କ ଉପରେ ଭାରି ପଡ଼ିଛି। ଏହି ଫିଲ୍ମରେ ଅକ୍ଷୟ କୁମାରଙ୍କ ସମେତ ନୁସରତ ଭାରୁଚା, ଜାଙ୍କଲିନ ଫର୍ଣ୍ଣାଡିସ୍, ସତ୍ୟଦେବ ମୁଖ୍ୟ ଭୂମିକାରେ ଅଛନ୍ତି। ଫିଲ୍ମର ପ୍ରମୋସନ ପାଇଁ ଅକ୍ଷୟ କୁମାର ଏବଂ ନୁସରତଙ୍କୁ ହଲ୍ ନିକଟରେ ଦେଖିବାକୁ ମିଳିଥିଲା। ତେବେ ଆଗକୁ ଏହା ବକ୍ସ ଅଫିସରେ କେତେ କଲେକ୍ସନ କରୁଛି ତାହା ଦେଖିବା ବାକି ରହିଲା। ଚର୍ଚ୍ଚାରେ ଅକ୍ଷୟ କୁମାରଙ୍କ ମୁଭି ରାମ ସେତୁ। ବକ୍ସ ଅଫିସରେ ପ୍ରଥମ ଦିନରେ 15 କୋଟି ଆୟ କରିଛି ଏହି ମୁଭି, ଯାହାକୁ ଦେଖିବାକୁ ହଲ୍ରେ ଦର୍ଶକମାନଙ୍କ ବେଶ ଭିଡ଼ ଜମିଛି। ଦୀପାବଳି ଛୁଟି ପୂର୍ବରୁ ହୋଇଥିବାରୁ ଏହା ଅକ୍ଷୟଙ୍କୁ ବେଶ ଫାଇଦା ମିଳିଛି, ଯେଉଁଥିରେ ଅକ୍ଷୟ କୁମାର ଜଣେ ପ୍ରତ୍ନତତ୍ତ୍ୱ ବିଶେଷଜ୍ଞ ଭୂମିକା ନିର୍ବାହ କରିଛନ୍ତି। ତାଙ୍କ ଲୁକ୍ ଓ ଅଭିନୟକୁ ଦର୍ଶକ ତାରିଫ କରିଛନ୍ତି। ଏହି ମୁଭିର କ୍ଲାଇମାକ୍ସ ସିନ୍ ସବୁକୁ ଦର୍ଶକ ବେଶ ପସନ୍ଦ କରିଛନ୍ତି। ଏହା ପୂର୍ବରୁ ଅକ୍ଷୟଙ୍କ 3ଟି ଫିଲ୍ମ ବକ୍ସ ଅଫିସରେ ଏତେଟା ଆୟ କରିପାରିନଥିଲା। ସମ୍ରାଟ ପୃଥ୍ୱୀରାଜ, ବଚନ ପାଣ୍ଡେ, ରକ୍ଷାବନ୍ଧନ ବକ୍ସ ଅଫିସରେ ଫ୍ଲପ୍ ହୋଇଥିଲା। ଏହାପରେ ରାମସେତୁକୁ ନେଇ ଆଶା ବାନ୍ଧିଥିଲେ ଅକ୍ଷୟ କୁମାର, ଯାହା ପ୍ରଥମ ଦିନରେ ବେଶ ଭଲ ଆୟ କରିପାରିଛି। ଏହି ଫିଲ୍ମଟି 25 ଅକ୍ଟୋବରରେ ରିଲିଜ ହୋଇଥିଲା। ଏହି ସମୟରେ ଅଜୟ ଦେବଗନଙ୍କ ଥ୍ୟାଙ୍ଗଡ଼ ମଧ୍ୟ ମୁକ୍ତିଲାଭ କରିଛି। ହେଲେ ପ୍ରଥମ ଦିନରେ କଲେକ୍ସନ ମାମଲାରେ ରାମ ସେତୁ ଅଜୟ ଦେବଗନଙ୍କ ଉପରେ ଭାରି ପଡ଼ିଛି। ଏହି ଫିଲ୍ମରେ ଅକ୍ଷୟ କୁମାରଙ୍କ ସମେତ ନୁସରତ ଭାରୁଚା, ଜାଙ୍କଲିନ ଫର୍ଣ୍ଣାଡିସ୍, ସତ୍ୟଦେବ ମୁଖ୍ୟ ଭୂମିକାରେ ଅଛନ୍ତି। ଫିଲ୍ମର ପ୍ରମୋସନ ପାଇଁ ଅକ୍ଷୟ କୁମାର ଏବଂ ନୁସରତଙ୍କୁ ହଲ୍ ନିକଟରେ ଦେଖିବାକୁ ମିଳିଥିଲା। ତେବେ ଆଗକୁ ଏହା ବକ୍ସ ଅଫିସରେ କେତେ କଲେକ୍ସନ କରୁଛି ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ଟିଭି।